ହରିଓମ। ସଂସାରରେ ଦୁଃଖ ଶବ୍ଦର ସମ୍ୟକ ଅବତାରଣା ସେ ଦେଇପାରିବ ଯେ ଆଜୀବନ ଦୁଃଖ ଯନ୍ତ୍ରଣାରେ ନିଷ୍ପେଷିତ। ଦୁନିଆରେ ସୁଖର ସଂଜ୍ଞା ସିଏ ଦେଇପାରିବ ଯେ ଜୀବନମୟ ବ୍ୟାସ ବ୍ୟସନରେ ଅତିବାହିତ। ଆଉ ଅଭାବ ଶବ୍ଦର ତାତ୍ତ୍ୱିକ ଅର୍ଥ ସିଏ ସମ୍ୟକ ଭାବରେ ବ୍ୟାଖ୍ୟା କରିପାରିବ ଯେଉଁ ଭଉଣୀ ପାଖରେ ଭାଇଟିଏ ନାହିଁ କି ଯେଉଁ ଭାଇ ପାଖେ ଭଉଣୀଟିଏ ନାହିଁ। କିନ୍ତୁ ଓଡ଼ିଶା ପ୍ରଦେଶରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଥାଉ ପୁଣି କି ଅଭାବ? ଈଶ୍ୱର ସେଇମାନଙ୍କୁ ଅନୁପଲବ୍ଧିତା ଅନୁଭବ କରାନ୍ତି ଯେଉଁମାନଙ୍କ ପାଖରେ ସେ ସଂଶ୍ଳିଷ୍ଟ ଥାନ୍ତି, ନିଜେ ପ୍ରତ୍ୟକ୍ଷ ରୂପରେ ଉପସ୍ଥିତି ଥାନ୍ତି। ତେଣୁ ଓଡ଼ିଶାରେ ଜଗନ୍ନାଥ ଥାଉ ଥାଉ ଅଭାବ ଶବ୍ଦର ପ୍ରଶ୍ନ ହିଁ ଉଠୁନି। ଆଜିର ସେ ଭାଇ ଭଉଣୀଙ୍କ ପର୍ବ ଉପଲକ୍ଷେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦିନଟି ସବୁ ଭାଇ ଭଉଣୀଙ୍କ ପାଇଁ ସ୍ୱତନ୍ତ୍ର, ତା ସହିତ ପରିବାରର ଗୋଟେ ସ୍ୱତନ୍ତ୍ର ଉତ୍ସବମୟ ପରିବେଶ ଗଢ଼ି ଉଠିଛି କେବଳ ସେଇ ଭାଇ ଭଉଣୀମାନଙ୍କ ପାଇଁ। ସାମଗ୍ରିକ ଭାବରେ ମୁଁ ମୋ ଭାଇ କଥା କହିବି ତ ବ୍ୟକ୍ତିଗତ ଭାବରେ କେବଳ ଉପନ୍ୟାସଟେ ହେବାକୁ ବେଶୀ ଦୂର ନୁହେଁ ମୁଁ, କାରଣ ପ୍ରଶଂସାତ୍ମକ ଶୈଳୀରେ ନୁହଁ, ହୃଦୟରୁ କହିବି, ସତରେ ସୌଭାଗ୍ୟ ଲକ୍ଷ୍ମୀ ନାଁ ତ ନାଁଟି ଚରିତାର୍ଥ ହେଇଛି ତା ଭଳିଆ ଭାଇଟିଏ ପାଇକି, ଯିଏ ମୋତେ ଟେକ୍ନିକାଲି ସାଇକେଲ ଶିଖେଇବାଠୁ ଆରମ୍ଭ କରି, ସ୍କୁଟି ଶିଖେଇବାଠୁ ଆରମ୍ଭ କରି କାର୍ ମଧ୍ୟ ଶିଖେଇଛି। ସେ ହେଉଛି ମୋ ଭାଇ। ସବୁ ଭାଇମାନେ, ଇଭେନ୍ ମୋ ସାଙ୍ଗମାନଙ୍କ ଭାଇମାନେ ମଧ୍ୟ ଫେସବୁକ୍ ଆକାଉଣ୍ଟ ଖୋଲିବାକୁ କେତେ ସାରା ନିଷେଧନାମା ଜାରି କଲାବେଳେ ମୋ ଭାଇ ନିଜେ, ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେ ନିଜେ ଫେସବୁକ୍ ଆକାଉଣ୍ଟ ଖୋଲିଥିଲା, କିନ୍ତୁ ପାସୱାର୍ଡ଼ ତା ପାଖରେ ରଖିଥିଲା, ମୋତେ କହିନଥିଲା। ଆଉ ରୁଟି ପରଟାକୁ କେମିତି ସମ୍ୟକ ଭାବରେ ବେଲନ୍ତି ସେ ମୋତେ ଶିଖେଇଥିଲା। ଘର ଓଳେଇବା ଏମିତି ନୁହଁ, ଟେକ୍ନିକାଲି ଏତିକି ସ୍ପିଡ଼ରେ ନେବୁ, ଏଇ ଆଙ୍ଗେଲରୁ ଆଣିବୁ, ଏମିତି ପ୍ରବିଧି ଜ୍ଞାନ ରୂପରେ ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ ଜ୍ଞାନ ଦେଇଦେଇଛି। ସେ ହେଉଛି ମୋ ଭାଇ। ଅବଶ୍ୟ ଘରେ ଆମର ସମସ୍ତେ ସେଫ୍, ସମସ୍ତେ ବହୁତ ଭଲ ଭାବରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ, ବାବାଙ୍କଠୁ ଆରମ୍ଭ କରି ଭାଇ ପର୍ଯ୍ୟନ୍ତ। କିନ୍ତୁ ଅଫିସିଆଲି ମୁଁ ବୋଧେ ରୋଷେଇ ଶିଖିଛି ମୋ ଭାଇଠୁ। ବହୁତ ସାରା ପ୍ରଶଂସା ମଧ୍ୟ ସାଉଣ୍ଟିଛି ଯେତେବେଳେ ପ୍ରଥମ ଥର ଡାଲମା ତିଆରି କରିଥିଲି ଘରେ। ମା ହସ୍ପିଟାଲ ପାଇଁ ଚେକଅପ୍ ପାଇଁ, ମଧୁମେହ ରୋଗ କି କୌଣସି ପାଇଁ ଯାଏ ତ ମୁଁ ସେତେବେଳେ ଡାଲମା କରେ। ଘରେ ଭଉଣୀ, ଭିଣେଇ, ବାବା ସମସ୍ତେ ବହୁତ ପ୍ରଶଂସା କରନ୍ତି ଡାଲମା ଖାଇକି। ତେଣୁ ସବୁ କ୍ରେଡ଼ିଟ୍, ସବୁ ଶ୍ରେୟ ସ୍ୱୟଂ ଭ୍ରାତାଶ୍ରୀଙ୍କର। ଆଉ ସିଏ ମୋତେ କିଛି କୁହେନି, ତା ସ୍ନେହ ଶ୍ରଦ୍ଧା ରୂପରେ କିଛି ପରିଚୟ ଦିଏନି, ତଥାପି ମୋତେ ବହୁତ ଭଲ ପାଏ। ଗୋଟେ ଦିନ ଭାଇ ଭଉଣୀଙ୍କ ଭିତରେ ଅଭିମାନ, ଶ୍ରଦ୍ଧା, ପ୍ରେମ, କଳହ, ବିବାଦ ତ ସାଧାରଣ ସ୍ୱାଭାବିକ କଥା। ଥରେ ତାର ମୋର ଝଗଡ଼ା ଲାଗିଥିଲା। ତାକୁ ମୁଁ ଫୋନ୍ କଲି ଦୁଇଥର, ଗୋଟେ ଗୋଟେ, ମୁଁ ରାଗିକି ସୁଇଚ୍ ଅଫ୍ କରିଦେଲି। ତାପରେ ସିଏ ପୁରା ବ୍ୟତିବ୍ୟସ୍ତ ହେଇ ମାକୁ ପାଟି କରି ନିଜେ ବାଇକ୍ ଯାଇକି ମୁଁ ଫୋନ୍ ସୁଇଚ୍ ଅନ୍ କଲା ବେଳକୁ 20ଟା ମିସ୍ଡ କଲ୍ ଆଉ 25ଟା ମିସ୍ଡ କଲ୍ ମା ଫୋନ୍ରୁ। ସେଦିନ ମୁଁ ଦେଖିଥିଲି ଗୋଟେ ଛୋଟ ବାବା ମୋ ଭାଇ ଭିତରେ। ମୋ ବାବା ଯେମିତି କେୟାର, ସବୁ ବାବାମାନଙ୍କର ତ ଝିଅ ପ୍ରତି ଯତ୍ନ, ଶ୍ରଦ୍ଧା, ପ୍ରେମ ରହିବ ସ୍ୱାଭାବିକ, କିନ୍ତୁ ଭାଇର ସ୍ନେହ ଶ୍ରଦ୍ଧା ରହିଲେ ଟିକେ ଅଧିକ ଅନୁଭବ ହୁଏ ଆନ୍ତରିକତା। ଏତେ କମ୍ ବୟସରେ ବି ସେ ଏତେ ଗୁରୁ ଦାୟିତ୍ୱ ତଥା ଅନେକ ସାରା ସମ୍ଭାରକୁ କେତେ ସୁନ୍ଦର ଭାବରେ ସୁଚାରୁ ରୂପରେ ତୁଲାଉଛି। ତେଣୁ ମୁଁ ମୋ ଭାଇ ପାଇଁ ବହୁତ ଗର୍ବିତ। ସିଏ ଏବେ ସୁପ୍ରତିଷ୍ଠିତ ଯନ୍ତ୍ରୀ by his profession, he is an engineer। ଆଉ ଚାରିତ୍ରିକ ହିସାବରେ ଗୋଟେ ସୁନ୍ଦର ପୁଅଟିଏ, ଘରର ସୁନ୍ଦର ସଦସ୍ୟ, ଭଉଣୀର ମନ ଲାଖି ଭାଇଟିଏ। ଇଭେନ୍ ମୋ ବାବା ଯେମିତି କେଉଁ କୁହୁକ କାଉଁରୀର ମାୟାକୁ ଜାଣିକି ମୋ ମନ ଲାଖି ଜିନିଷ ଆଣନ୍ତି ହାରି ଡିମାଣ୍ଡ କରିବା ପୂର୍ବରୁ, ଭାଇ ବି ବେଳେବେଳେ ସେମିତି କରେ। ମୁଁ ଫିଲ୍ କରେ ଏବେ ବି ବାବାଙ୍କର କିଛି ଅଂଶ ନୁହେଁ, ବହୁତ ସାରା ଅଂଶ ମୋ ଭାଇଠି ପ୍ରତିଲକ୍ଷିତ। ଆଜି ତାରି ପର୍ବରେ ବହୁତ ବହୁତ ଶୁଭେଚ୍ଛା। ଏତିକି ଭାଇ ତୋତେ ଅନୁରୋଧ କରୁଛି, ଯଦି ମୁଁ ତୋ କ୍ରୋଧର କୌଣସି ଜବାବ ଦେଇଦିଏ, କ୍ଷମା କରିବୁ। ଆଉ ହଁ, ଯେତେବେଳେ ମୋ ସାଙ୍ଗମାନଙ୍କୁ ଦେଖେ, ସେମାନେ ବେ ବା କରନ୍ତି ଭାଇମାନଙ୍କ ସହ, କେତେ ମଜା ଥଟ୍ଟା କରନ୍ତି। କିନ୍ତୁ ମୋ ଭାଇ, ଥରେ ମୁଁ ବେ କରିଥିଲି, ସ୍କୁଲ ଟାଇମ୍ରେ ଗୋଟେ ଚଟକଣା ଖାଇଥିଲି ଭାଇ ହାତରୁ। ସେବେଠୁ ମୁଁ ବେ ଶବ୍ଦର ପ୍ରୟୋଗ ତ କରୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୁଦ୍ଧି ହେଲା, ସେତିକି ବେଳେ ଜାଣିଲି, ଆଚ୍ଛା, ଭାଇ ତାହେଲେ ମୋତେ ସେଇ ଭଉଣୀ କରିବାକୁ ଚେଷ୍ଟା କରେ, ଆଦର୍ଶ ଭଉଣୀ, ଯିଏ ଅନ୍ୟ କିଏ ଲୋକ ମୋତେ ବାରଣ କରିବା ପୂର୍ବରୁ, ଖୁଣ ପାରିବା ପୂର୍ବରୁ ସିଏ ମୋତେ ସଜାଡ଼େ ଆଉ ସେ ବହୁତ ସଂସ୍କାର ଦିଏ। ଆଉ ହଁ, ମୋ ଭାଇ ସଦାବେଳେ ମୋତେ ବେଟର୍ ଭର୍ସନ୍ ତିଆରି କରିବାରେ ଥାଏ। ମୋତେ କେଉଁଟା ସ୍ମାର୍ଟ ଫିଲ୍ ହେବ, ଇଭେନ୍ ସ୍ମାର୍ଟ ସୁଜ୍ ମୋ ପାଇଁ ଅର୍ଡ଼ର କରିକି କୁହେ, "ଏଇଟା ତୋତେ ବେଟର୍ ମାନିବ, ଏଇଟା ପିନ୍ଧ।" କେବେ ମୋତେ ସେ ନାଁ ଧରିକି ଡାକିନି, "ଜୁଲି, ଶୁଣିଲୁ, ଏ ମାଙ୍କଡ଼େ।" ତେଣୁ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷରେ ତାର ବହୁତ ସାରା ସ୍ନେହ ଶ୍ରଦ୍ଧା ଅନୁଭବ କରିଛି ଆଉ ବହୁତ ଭାଗ୍ୟବତୀ ମଧ୍ୟ ତା ଭଳି ଗୋଟେ ସୁନ୍ଦର, ସକ୍ସେସଫୁଲ୍, ହ୍ୟାଣ୍ଡସମ୍ ବ୍ରୋ ପାଇକି। Lots of love ଭାଇ, ତତେ ମୋର ରହିଲା ଋଣ, କହିବୁନି ପଦେ ପଦିଏ ଟାଣ। ସେଇ ଭାଇମାନେ କିନ୍ତୁ ଏଇ ଖଡ଼ି ସନ୍ଧି ଭାଇମାନେ, ଏଇ ସମ୍ପ୍ରତି ଶତକର ଭାଇମାନେ କିନ୍ତୁ ବହୁତ ଟାଣ କଥା କୁହନ୍ତି। କିନ୍ତୁ ଅନ୍ୟ କିଏ ଟାଣ କଥା କହୁ ଅଥବା ଆଘାତ ଦଉ, ସେମାନେ ସହିପାରନ୍ତିନି। ଏଇ ଯୁଗର ଭାଇମାନଙ୍କର ଏଇଟା ହେଉଛି ସାଧାରଣ ଲକ୍ଷଣ। ଆଉ ବହୁତ ଜିନିଷ ମୋତେ ଡିମାଣ୍ଡ କରିବା ପୂର୍ବରୁ ମୋର ଫୁଲଫିଲ୍ କରେ ଭାଇ। ଆଉ ବହୁତ ସାରା ଜିନିଷ ମୁଁ ତାଠୁ ଶିଖିଛି। ସକାଳୁ ମୋତେ କୁହେ, "ତୁ ପ୍ରେୟାର କର।" ଇଭେନ୍ ସିଏ ପ୍ୟାସନେଟ୍, ସବୁଥିରେ ପରିପୂର୍ଣ୍ଣ। ସେ ଯନ୍ତ୍ରୀ ହେଲେ ମଧ୍ୟ ସଂସ୍କୃତ ପୌରାଣିକ ଜ୍ଞାନ ଆହା, ବ୍ୟାଖ୍ୟା କରିବାକୁ ମୁଁ ଅସମର୍ଥ। ଏତେ ସୁନ୍ଦର ସୁଜ୍ଞାନୀ ଭାଇଟିଏ ଭଗବାନ ଦେଇଥିବାରୁ ଆମ ବାବା ମାଆଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ମଧ୍ୟ ଆପଣଙ୍କ ଭାଇଙ୍କୁ ନିଜର ମନ କଥା କହି ସେଲିବ୍ରେଟ୍ କରନ୍ତୁ। ହାପି ରକ୍ଷା ପୂର୍ଣ୍ଣିମା। ବହୁତ ସାରା କଥା ରହିଯାଏ, କାହିଁକି ନା ହୃଦୟର ମଣିଷ ପାଖରେ କେବେ ହୃଦୟର ସମ୍ପୂର୍ଣ୍ଣ କଥା ବ୍ୟାଖ୍ୟା କରିହୁଏନି। ସେଥିପାଇଁ ତ ସେମାନେ ହୃଦୟରେ ରହିଯାଆନ୍ତି। Thank you, lots of love from Juliet School. ଯଦି ଭଲ ଲାଗେ video, like, share and subscribe. Jay Jagannath.